ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ୱାଲମାର୍କରେ ଲୋ ପ୍ରେସରରେ ପରିଣତ ହୋଇସାରିଛି ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଆବପଥର ରୂପ ନେବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁସାରେ 24 ତାରିଖରେ ବାତ୍ୟାର ରୂପ ନେବ। ୟେସ୍, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଅତି ତୀବ୍ର ସାମୁଦ୍ରିକ ଝଡ଼ ରୂପ ନେବାର ସମ୍ଭାବନା ରହିଛି, ଯାହା କହିଛନ୍ତି ପାଣିପାଗ ବିଶେଷଜ୍ଞ। 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ୟେସ୍, ଏହାର ପ୍ରଭାବରେ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 26 ତାରିଖରେ ବାତ୍ୟା ସମୁଦ୍ର ପଥରେ ଓଡ଼ିଶା ଉପକୂଳ ଗତି କରିବା ସମୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆହୁରି ମଧ୍ୟ 4ଟି ଜିଲ୍ଲାକୁ ମାନେ 4ଟି ଜିଲ୍ଲାରେ ଉଗ୍ର ରୂପ ନେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଶେଷଜ୍ଞ କହିବା କଥା। ତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ଅଧିକରୁ ଅଧିକ ବର୍ଷା ବା ପ୍ରବଳ ବର୍ଷା ସହିତ ବାତ୍ୟା ହେବାର ସମ୍ଭାବନା ରହିଛି। ଗୋଟେ ଗୋଟେ ଜାଗାରେ ଅଧିକା ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ, ନିଶ୍ଚିତ ଭାବରେ ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେଣୁ 4ଟି ଜିଲ୍ଲାକୁ ବହୁତ ସତର୍କ ସୂଚନା ଦିଆଯାଇଛି। ତା ସହିତ 7ଟି ଜିଲ୍ଲାରେ ବହୁତରୁ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ରେସନ୍ ବା ଆବପାତ୍ୟରେ ପରିଣତ ହେଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ପୁରା ବାତ୍ୟାରେ ପରିଣତ ହୋଇଯିବ। ପରବର୍ତ୍ତୀ 24 ଘଣ୍ଟାରେ ଅତି ଭୀଷଣ ରୂପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆହୁରି ମଧ୍ୟ ପାଣିପାଗ ବିଶେଷଜ୍ଞ କହିବା କଥା, 3ଟି ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ମଧ୍ୟ ପୂର୍ବାନୁମାନ କରାଯାଇଛି, 24 ସନ୍ଧ୍ୟାବେଳକୁ ଓଡ଼ିଶାର ଉପକୂଳରେ ପବନର ବେଗ ବହିବ ଘଣ୍ଟା ପ୍ରତି 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା 26 ତାରିଖ ଅପରାହ୍ନ ବେଳକୁ ସର୍ବାଧିକ 110 କିଲୋମିଟର ବେଗରେ ବହିବ ବୋଲି ଆକଳନ କରାଯାଇଛି। ତେଣୁ ସମୁଦ୍ର ପଥକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତା ସହିତ ମଧ୍ୟ ଆପଣମାନଙ୍କୁ ଯେଉଁ ଲୋକମାନେ ଡରି ଯାଉଛନ୍ତି ତାକୁ ମଧ୍ୟ ଜନସଚେତନ କରାଯାଇଛି ନିଶ୍ଚିତ ଭାବରେ। ତ ଏହା ହିଁ ଥିଲା ଆଜିର କିଛି ମାନେ ବାତ୍ୟା ଉପରେ କିଛିଟା ଅପଡ଼େଟ୍। ଆହୁରି ଅଧିକ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯାହା ବି ବାତ୍ୟା ଉପରେ ନ୍ୟୁଜ୍ ଆସେ ମୁଁ ସଙ୍ଗେ ସଙ୍ଗେ ହିଁ ଅପଲୋଡ଼ କରିବି। ରହୁଛି, ନମସ୍କାର।